ମାଇକିନା ମନା କରୁଛୁ ତୋ ବାପା ଘରକୁ ଯିବି ନାହିଁ, ଅବିକା ନେଇ ଯାଇଲୁ ପାଇକିନା ଗୋଟେ ଘର କରୁନୁ, ଚାରିଆଡ଼େ ବର୍ଷା ପାଣି, ଝାଡ଼ା ବସିବାକୁ ଯିବି ନାଳ ବନ୍ଧୁକୁ, ଇଜ୍ଜତ ଖରାପ କରୁଛି। ଗୋରୁଟା ନେଇଗଲା ମାନେ ଯିଏ ନାହିଁ ସେ ଦେଖିବ କେବଳ ଝାଡ଼ା ଆସିଛି, ଗୋରୁଟା ଥୋଇ ଦେଖିଛି ବାଳ ଶ୍ୱଶୁର ଘର ଆଇଲି, ଚାରିଆଡ଼େ ପାଣି, କୋଉଠି ଏଠି ହଗିବି କହିଲ, ସେଇ ଦେଖ ଟମାଟର ରେଟ୍ କେତେ ହେଲାଣି, ଇଏ ଶହେ ଟିକେ ଛେରିଛି, ଟମାଟର ଚୋପା ପଡ଼ିଛି, ସୋନା ମସ ନାହିଁ, କୋଉଠି ଝାଡ଼ା ବସିବି, ଝାଡ଼ା ମାରିଲା କ'ଣ କରିବି। ଇଏ ଆମ ଫୁଲ ଜୁଆଇନା କଣ ବଡ଼ ବାବୁ ନମସ୍କାର, ମୁଁ ଘୁଅ ଗାଣ୍ଡି ହେଇଛି, ଇଏ କୁଆଡ଼େ ଯାଉଥିଲ, ବିଲ ଦେଖିବାକୁ ଯାଇଥିଲି ସାର ପଡ଼ିଥିଲା ତ, ଭଲ ତ ସବୁ, ଆଜ୍ଞା ଆଜ୍ଞା, ଆଉ ବୋଉ କଣ କରୁଥିଲେ, ବୋଉ ଶୋଇଥିଲା, ମୁଁ ପଳେଇ ଆଇଛି ଏଡ଼େ, ଆମ ଗାଁ ମାଇକି କଥା ଲୋ ମାଇକି କଥା, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଗୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥା କାଟି ଦେଇଥା, ହଉ ହଉ ତମେ ଯା, ହଉ ମା ଆସୁଛି, ଯା ହଁ, ଏ ନାଇଁ ନାଇଁ ମୁଁ କହିଲି ବା ଘୁଅ ଗାଣ୍ଡି ହେଇଥିଲି, ହଉ ମା ଆସୁଛି। ମୁଁ ବଙ୍କା ଜଇଁ, ବଙ୍କା ଜଇଁ ହଉ କି ସିଧା ଜଇଁ ହୁଅ, ତମେ ତଳିକିଆରେ ଆସି ହଗିବ, ନାଇଁ ନା ମୁଁ ହଗିନି, ହଗିବାକୁ ଯାଉଥିଲି, ହଗିବ ତଳିକିଆରେ ଆଇଲା ହଗିବା ପାଇଁ, ଶଳା ମାଇକିନା ମତେ ବେଜିତ କରିବ ଡାକିଛି, ଆଉ ସହି ହବନି ରେ ଭାଇ, କେତେବେଳେ ଆଇଲୁ କି, ନା ନା ବସ ବସ ମୁଁ ଦେଖି ସାରିଲିଣି, ଆଉ ତ କୋଉ ଜାଗା ନାହିଁ, ମୁଁ ଏ ଜାଗା ଟିକେ ଭାରି କଷ୍ଟରେ ପାଇଛି, କାଲି ରାତିରେ ମଟର ଘୁଗୁନି ଗୁଡ଼ାଏ ଖାଇଥିଲ ବୋଧେ, ନାଇଁ ଡାଲି, ଓହୋ ସେ ପ୍ରେସର କୁକର ସେଠି ତମର ସିଝି ନାହିଁ, ଆଉ ଭାଇ ଆଜି ବର୍ଷାଳିଆ ପାଗ, କ'ଣ ଗୋଟେ କୁଆଡ଼େ ଫୁଆଡ଼ ବ୍ୟବସ୍ଥା ହଉ, ସେଇଟା ତ ବାକି ଅଛି ଦେଇଦେବି, ନାଇଁ ଦବାକୁ ପଡ଼ିବ, ହଉ ମୁଁ ଆସୁଛି, ହଉ ଯା ମୋର ଆଉ ଦୁଇ ମିନିଟ୍ ଖଣ୍ଡେ ଲାଗିବ, ଗାଡ଼ିଟା କରିଦେବି, ପାଣି ସେଇପଟେ ପୋଖରୀ, ହଁ।